भाई तो साइड हो भाई भाई अच्छा ठीक है गोटे सेकेंड मो फोन मो गाड़ी ଧର୍ମ ପାଇଁ ଲଢିକି ଯାଉଛି ହେଲା। ଆରେ ସାର୍ ଆପଣ ମହାନ ବ୍ୟକ୍ତିତ୍ୱ ହିନ୍ଦୁ ଧର୍ମର ରକ୍ଷକ ଆଉ କିଏ ଦେଖିବ ଭାଇ भाई तो साइड हो भाई भाई अच्छा ठीक है गोटे सेकेंड मो फोन मो गाड़ी ଧର୍ମ ପାଇଁ ଲଢିକି ଯାଉଛି ହେଲା। ଆରେ ସାର୍ ଆପଣ ମହାନ ବ୍ୟକ୍ତିତ୍ୱ ହିନ୍ଦୁ ଧର୍ମର ରକ୍ଷକ ଆଉ କିଏ ଦେଖିବ ଭାଇ